ସାଙ୍ଗମାନେ ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ ସକାଳୁ ପୂଜା କରିଦେଇଥିଲି, ବର୍ଷା ହେଉଥିଲା। ଆଉ ଏପଟେ ମୁଁ ଭାତ ବସାଇଥିଲି, ଅରୁଆ ଭାତ, ସେଥିରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଥିଲି। ଆଉ ଏଠି ଡାଲମା ପାଇଁ କଟାକଟି କରିକି ବି ଡାଲମା ବସାଇ ଦେଇଛି। ଆଉ ସକାଳୁ ସବୁତକ ଭିଡ଼ିଓ ରେକର୍ଡ଼ିଂ କରି ହେଉନି। ଏଠି ରୁଦ୍ର ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଉ କାଲି ରାତିରେ ପିଠା ଥିଲା, କହିଲା ମାମା ମୁଁ ପିଠା ଚାହା ଖାଇବି, କିନ୍ତୁ ମୁଁ ତାକୁ ଦେଇଥିଲି। ସେ ଛତୁଆ ଖାଇକି ଯାଏ, କିନ୍ତୁ ଆଜି ନ ଖାଇକି ଆମ୍ବ ଖାଉଛି। ଆଉ ଏଠି ଡାଲମା ବଘାରିକି ଏଠି ଡାଲମାକୁ ଛୁଙ୍କ ଦେଇଥିଲି। ତାପରେ ଏଠି ପ୍ରସାଦ ବାଢ଼ିଥିଲି ଗୋପାଳଙ୍କ ପାଇଁ। ତାପରେ ରୁଦ୍ର ପାଇଁ ଟିଫିନ୍, ତା ନନା ପାଇଁ ଟିଫିନ୍ ସଜାଡ଼ି ଦେଇଥିଲି। ଆଉ ଅରୁଆ ଭାତ, ଡାଲମା, ଆମ୍ବ ଦେଇଥିଲି। ଆମ୍ବ ସେ କାଲି ରାତିରେ ଆଣିଥିଲି। ତାପରେ ରୁଦ୍ରାଂଶକୁ ଖୁଆଇ ଦେଇଥିଲି। ଆଉ ତାପରେ ଅଗଣାକୁ ଆମେ ଆସିଥିଲୁ, ତାକୁ ନେଇକି ଆସିଥିଲି ବୁଲିବା ପାଇଁ। ଆମ ଅଗଣାରେ ଆମ ଗାଈ ବନ୍ଧା ହେଇଛି, ସେ ଟିକେ ଦେଖିଥିଲା। ତାପରେ ତାକୁ ନେଇକି ଘରେ ବସାଇ ଦେଇଥିଲି। ବସାଇ ସାରିଲା ପରେ ଆଉ ବାହାର କାମ କିଛି ଥିଲା କରିବାର, ଆଉ ସବୁ ଓଳିଆ କରିକି ଏଠି ଗ୍ୟାସ୍ ଫ୍ୟାସ୍ ସବୁ ହେଇଥିଲା, ପୋଛାପୋଛି କରୁଥିଲି। ସାଙ୍ଗମାନେ ମୋତେ ତ ମୁଁ ଫାଷ୍ଟରୁ ହିଁ କହି ଆସିଛି, ଫାଷ୍ଟ ଭିଡ଼ିଓରୁ ମୁଁ ୟୁଟ୍ୟୁବରେ ନୂଆ, ମୋତେ କିଛି ଆସେନି। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ। ଆଉ ମୋ ବୋଉମାନଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଆଗକୁ ଚେଷ୍ଟା କରିବି ଭଲ ଭିଡ଼ିଓ ବନାଇବା ପାଇଁ। ଏଠି ଗ୍ୟାସ୍ ମୁଁ ପୋଛିଛି। ମୁଁ ଫାଷ୍ଟ ରେକର୍ଡ଼ିଂ କରୁଛି, ତାପରେ ମୁଁ ଭଏସ୍ ଦେଉଛି। ଆଉ ଯଦି କିଛି ଭୁଲ ଥାଏ ତାହେଲେ ସେସବୁ କିଛି ଧରିବେନି। ତାପରେ ଏଠି ରୁଦ୍ରାଂଶ ପାଇଁ ପାଣି ବସାଇଥିଲି, ତା'ର ପାଣି ଫୁଟାଇବା ପାଇଁ ଛାଡ଼ିଥିଲି। ତାପରେ ମୁଁ ଯାଇଥିଲି ବାହାରକୁ। ଦେଖନ୍ତୁ ସକାଳରୁ କେତେ ବାସନ ଥୁଆ ହେଇଛି, କିଛି ଧୁଆ ହେଇନି। ତା'ର କପଡ଼ା ବି ଥିଲା ରୁଦ୍ରାଂଶର। ଆଉ ଏସବୁ କାମ ସାରିକିରି ଶୁଖାଇ ଦେଇଥିଲି। ବାହାରେ ତ ଟିକେ ବର୍ଷା ହେଉଥିଲା, କିନ୍ତୁ ଘରେ ଶୁଖାଇ ଦେଇଥିଲି ଘର ଭିତରେ। ତାପରେ ରୁଦ୍ରାଂଶକୁ ଆସିକି ଗାଧୋଇକି ଏଠି ଖୁଆଇକି ବସାଇ ଦେଇଥିଲି। ସେ ବସିକି ଏଠି ଖେଳୁଥିଲା। ଆଉ ମୁଁ ସେ ଟାଇମ୍ରେ ଏଠି ବସିକି ଟିକେ ଛତୁଆ ଖାଉଥିଲି। ପାଖାପାଖି ଏଇଟା 11ଟା ସାଢ଼େ 11ଟା ବେଳର ଭିଡ଼ିଓ। ଆଉ ଏଠି ରୁଦ୍ରାଂଶ ବସିଥିଲା, ମୁଁ ଖାଇ ଦେଇକି ଯାଇଥିଲି ତା ପାଇଁ ଦ୍ୱିପହର ପାଇଁ ଖାଦ୍ୟ ତିଆରି କରିବି ବୋଲି। ଆଉ ବିଟ୍ ଟିକେ, ଗାଜର ଆଉ ଭଣ୍ଡା ଟିକେ ପକାଇକି ତା ପାଇଁ ସିଝାଇଥିଲି, ସେ ଖାଇବ। ଆଉ ସେ ଟାଇମ୍ରେ ସେ ଏକୁଟିଆ ବସିଥିଲା, ସେଠି ଖେଳୁଥିଲା। ତାପରେ ମୁଁ ଏଠି ତା'ର ସିଝା ବସାଇ ଦେଇଛି। ଆଉ ଟିଭି ଲଗାଇ ଟିକେ ଆମେ ଦେଖିଥିଲୁ ବସିକି। ଆଉ ଦେଖନ୍ତୁ ସେ ଖେଳୁଛି। ଆଉ ମୁଁ ଆସିଥିଲି ବାହାରକୁ। ଦେଖନ୍ତୁ ଟିକେ ଟିକେ ଖରା ହେଉଛି, ଆଉ ସେପଟୁ ବି ବର୍ଷା ଜୋରସୋରେ ଆସିଲାଣି। ଆଉ ଯେହେତୁ 1 ସାଢ଼େ 1 ବେଳ ହେଇଯାଇଥିଲା, ଆଉ ମୁଁ ଭାବିଲି ଖାଇନେବି। ଆଉ ସେଥିପାଇଁ ଏଠି ଭାତ ପଖାଳି ଦେଉଥିଲି, କାହିଁକିନା ଅରୁଆ ଭାତ ରାତିକି ଭଲ ଲାଗିବନି। ଆଉ ଗରମ ଥିଲା, ସେ ଟାଇମ୍ରେ ଟିକେ ପଖାଳି ଦେଇଥିଲି। ଆଉ ମୁଁ ନିଜେ ବାଢ଼ିକି ନେଇଥିଲି ଖାଇବା ପାଇଁ। ତା ପୂର୍ବରୁ ବି ରୁଦ୍ରାଂଶକୁ ଖୁଆଇ ଦେଇଥିଲି, ସେ ବସିଥିଲା। ଆଉ ଦେଖନ୍ତୁ ଏଠି ବସିଛି, ମୁଁ ଏଠି ଖାଉଥିଲି। ମୁଁ ଖାଇବା ଭିତରେ ସେ ଶୋଇପଡ଼ିଛି। ଦ୍ୱିପହର ଟାଇମ୍ ସେ ଶୋଇପଡ଼ିଥିଲା। ଆଉ ମୁଁ ଖାଇସାରିକି ବାସନ ଧୋଇକି ଆସିଲି। ବାସନ ଧୋଇକି ଆସିଲା ପରେ ତା'ର ମୋର ଟିକେ ଶୋଇପଡ଼ିଥିଲୁ। ମୁଁ ତାକୁ ଶୁଆଇକି ଶୋଇପଡ଼ିଥିଲୁ। ଦେଖନ୍ତୁ ତାପରେ ଏଇଟା 4ଟା ବେଳେ ତ ସାଙ୍ଗମାନେ। ଆଉ ମୁଁ ଏଠି ବସିଥିଲି। ଆଉ ରୁଦ୍ରାଂଶକୁ କହୁଥିଲି ଜୟ ଜଗନ୍ନାଥ କହିବା ପାଇଁ। ସେ ହାତ ଟେକୁଥିଲା, ପ୍ରଭୁଙ୍କ ନାଁ ଧଇଲେ। ତାକୁ ଭଗବାନ ଜୟ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାର ବାର ପ୍ରଭୁଙ୍କ ନାଁ ଧଇଲେ ସେ ହାତ ଟେକୁଛି। ଆଉ ତାପରେ ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଥିଲା। ଆଉ ମୁଁ ଏଠି ସବୁ ଠାକୁରଙ୍କ ସେବା କରୁଥିଲି। ଟିକେ ରୁଦ୍ରାଂଶକୁ ବସାଇ ଦେଇଥିଲି ତଳେ। ତାପରେ ମୁଁ ଆଳତି କରିକି ଆଉ ଠାକୁରଙ୍କ ସନ୍ଧ୍ୟା ଧୂପ ସାରିକି ତା ପାଖକୁ ଆସିଥିଲି, ଆଳତି ତାକୁ ଦେଇଥିଲି। ଆଉ ସେଇଠି ଆଳତି ନେଇଥିଲା।
ତାପରେ ଠାକୁରଙ୍କ କାମ ସାରିକି ବହି ଟିକେ ପଢ଼ିକି ଆସିଲି। ଏଠି ରୁଦ୍ରାଂଶ ମୋର ଟିକେ ଏଠି କଥାବାର୍ତ୍ତା ହେଉଥିଲୁ। ତାପରେ ସେ ଖେଳି ଖେଳିକି ଏଠି ମୋ ପାଖରେ ଟିକେ ଶୋଇ ପଡ଼ିଥିଲା ସେ ଟାଇମ୍ରେ। ତାପରେ ଆସିକି ମୋ ପାଖରେ ଏଠି ପଛପଟେ ଗେଲ ହେଉଛି। ତାପରେ ରୁଦ୍ର ତ ଟ୍ୟୁସନ୍ ଯାଇଥିଲା ହାରି, ଆଉ ରୁଦ୍ର ବି ଆସିଥିଲା ହାରି। ଦେଖନ୍ତୁ ଏଠି ରୁଦ୍ର ବସିଛି, ଆଉ ରୁଦ୍ର ନନା ସେପଟେ ବସିଛନ୍ତି, ସିଏ ଏଠି ବସିଛି। ଦେଖନ୍ତୁ ବହୁତ ନଟଖଟ ସିଏ। ଆଉ ଏଠି ବସିଥିଲା ଟ୍ୟୁସନ୍ରୁ ଆସିକି। ଆଉ ମୁଁ ତାକୁ ଏବେ ବହୁତ ମିସ୍ କରୁଛି। ସେ ସେତେବେଳେ ମୋ ପାଖରେ ବହୁତ ସମୟ ରୁହେ। ଆଉ ରୁଦ୍ରାଂଶ ଆସିବା ପରଠାରୁ ସେ ଟ୍ୟୁସନ୍ ସ୍କୁଲ୍ ଯାଉଛି ହାରି। ଦେଖନ୍ତୁ ସେ ତା ନନାଙ୍କ ପାଖରେ କ'ଣ ହେଉଛି। ତାପରେ ଏଇଟା ରାତିର ଭିଡ଼ିଓ। ରାତିରେ ଖାଇବା ପାଇଁ ଆଳୁ କାଟିଥିଲି, ଆଳୁ ଭାଜିବା ପାଇଁ। ମୁଁ ଭଲସେ ଧୋଇ ନେଇଥିଲି। ତାପରେ ଏଠି ତେଲ ଦେଇକି ଭାଜିବି ବୋଲି ଏଠି ଏପଟକୁ ଆସିଥିଲି। ଆଉ ସେପଟେ କଢ଼େଇ ବସାଇଥିଲି ଗ୍ୟାସ୍ରେ, ସେ ତାତୁଥିଲା। ମୁଁ ଏପଟେ ଆସିକି ଟିକେ ଘର ପରିଷ୍କାର କରିନେଲି, କାହିଁକିନା ରୁଦ୍ରର 2 ଭାଇ ଖେଳିକି ଘର ଅପରିଷ୍କାର କରୁଛନ୍ତି। ଆଉ ମୁଁ ଓଳେଇକି ଏଠି ଭାଜିଥିଲି ଆଳୁ। ତାପରେ ସୋରିଷ ଯୋଡ଼େ ପକେଇବି। ସୋରିଷ ଦେଇକି ତାପରେ ଏଠି ଆଳୁ ଧୋଇକି ଥୋଇଥିଲି, ଆଳୁ ପକେଇବି। ଆଳୁ ପରେ ତ ଜାଣିଛନ୍ତି ଲୁଣ ହଳଦୀ ପଡ଼ିବ, ଲୁଣ ହଳଦୀ ପକେଇକି ଘୋଡ଼େଇ ଦେଇଥିଲି। ଆଉ ଏଇଟା ସକାଳଠାରୁ ରାତି ପର୍ଯ୍ୟନ୍ତ ରେକର୍ଡ଼ିଂର ଭିଡ଼ିଓ, କିନ୍ତୁ ଏବେ 11:30 ରାତି ହେଇଗଲାଣି ପାଖାପାଖି। ସମସ୍ତେ ଶୋଇପଡ଼ିଲେଣି, ମୁଁ ଏଠି ଭଏସ୍ ଦେଉଛି ବସିକି। ଆଉ ତାପରେ ଦେଖନ୍ତୁ ମୁଁ ଆଳୁ ସେପଟେ ଯୋଗାଡ଼ି ଦେଇକି ଆସିକି ଏପଟେ ରୁଦ୍ର ନନାଙ୍କ ମୁଣ୍ଡ ଟିକେ ଚିପୁଥିଲି, କାହିଁକିନା ତାଙ୍କର ଗ୍ୟାସ୍ ଟିକେ ହେଇଯାଇଥିଲା, ମୁଣ୍ଡ କ'ଣ ହେଉଥିଲା ବୋଲି କହୁଥିଲେ। ଆଉ ଏଠି ରୁଦ୍ରାଂଶ ପାଇଁ ଓଟ୍ସ ବସାଇଥିଲି। ଦେଖନ୍ତୁ ଏଠି ଆଳୁ ଭଜା ହେଇଯାଇଛି। ଆଉ ଯଦି ଆଳୁ ଭଜା ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ